ଆଲିଗେସନ ନାଁରେ ବିଜେଡି ସରକାରଙ୍କ ମିଛ ପ୍ରଚାର ପର୍ଦ୍ଦାଫାସ୍। ଅନ୍ୟ ରାଜ୍ୟରୁ ମିଲେଟ୍ ଆଣି ଓଡ଼ିଶାରେ ପ୍ୟାକେଜିଂ କରି କରାଯାଉଛି ବିକ୍ରି। ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ନାଁରେ କର୍ଣ୍ଣାଟକର ମାଣ୍ଡିଆ, ମଣ୍ଡିରେ ଜବତ ହେଲା କର୍ଣ୍ଣାଟକରୁ ଆସିଥିବା ମାଣ୍ଡିଆ ଭର୍ତ୍ତି ଟ୍ରକ୍। ମିଲେଟ୍ ମିଶନ ପଛର ପର୍ଦ୍ଦାଫାସ୍ ପରେ ଆଦିବାସୀ ବହୁଳ ଜିଲ୍ଲାରେ ପ୍ରଭାବିତ ହେବ କି ବିଜେଡି ଭୋଟ ବ୍ୟାଙ୍କ? ନବରଙ୍ଗପୁର ଜିଲ୍ଲାରେ 2023-24 ଖରିଫ ବର୍ଷରେ 8011 ହେକ୍ଟର ଜମିରେ 12020 ଜଣ ଚାଷୀ କରିଥିଲେ ମାଣ୍ଡିଆ ଚାଷ। ଚାଷୀଙ୍କ ଠାରୁ ମାଣ୍ଡିଆ ସଂଗ୍ରହ କରିବା ପାଇଁ ଏଫ୍ପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ଏଫ୍ପିଓ ଚାଷୀଙ୍କ ଠାରୁ ମଣ୍ଡି ମାଧ୍ୟମରେ ମାଣ୍ଡିଆ ସଂଗ୍ରହ କରି ଟିଡିସିସିକୁ ମାଣ୍ଡିଆ ବିକ୍ରି କରିବା ପାଇଁ ନିୟମ ରହିଛି। ହେଲେ ଏଠି ମାଣ୍ଡିଆ କେଉଁଠୁ କିଣାଯାଉଛି ତାହା ଆପଣମାନଙ୍କ ସାମ୍ନାରେ। କର୍ଣ୍ଣାଟକର ଏ ମାଣ୍ଡିଆ ଭର୍ତ୍ତି ଟ୍ରକ୍ ହିଁ ବୟାନ କରୁଛି ଜିଲ୍ଲାରେ କେମିତି ଚାଲିଛି ମିଲେଟ୍ ମିଶନ। ବାହାର ରାଜ୍ୟରୁ ଅଣାଯାଉଛି ମାଣ୍ଡିଆ, ଜାଲିଆତି କରି ଓଡ଼ିଶାର ଚାଷୀଙ୍କ ନାଁରେ ବିକ୍ରି କରାଯାଉଛି। ମାଣ୍ଡିଆ ମିଶନ କଲେ ମାଣ୍ଡିଆ ଚାଷ କରୁଛୁ, ଆନ୍ଧ୍ର ବେପାରୀ କମ୍ ଦର ନେଉଛି, କିନ୍ତୁ ଓଡ଼ିଶା ରାଜ୍ୟ ନେଉନାହାନ୍ତି। ସିଟ୍ରୁ ଆପଣ ଜାଣିଥିବେ ଯେଉଁଠି ତାର ଫାଇଦା, ସିଟ୍ରୁ ମାନେ ବହୁତ ରେଟ୍ରେ ଆଣିବେ, ଆଣିକିରି ଏଠି ମାନେ ବିକିବେ। ଆମ ଚାଷୀମାନଙ୍କ ଯେଉଁ ସମସ୍ୟା ଅଛି ଯେ ଧାନର ମାନେ ସହାୟକ ମୂଲ୍ୟ ବଢ଼ିବା କଥା ବଢ଼ୁନାହିଁ, ମାଣ୍ଡିଆରେ ବଢ଼ୁନାହିଁ, ଯେଉଁଥିପାଇଁ କି ବାହାର ରାଜ୍ୟରୁ ଆଣୁଛନ୍ତି, ମାନେ ଚଳା ଦର ଆଣୁଛନ୍ତି, ଆମଠାକୁ କମ୍ରେ ନେଉଛନ୍ତି। କମ୍ କିଣା ପାଇଁ ଆମର ମଣ୍ଡି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆମର ଚାଷୀ ଲାଭ ନେଇପାରୁନାହାନ୍ତି। ତା ପାଇଁ ସରକାର ଦାୟୀ। ବାହାରୁ ରାଜ୍ୟରୁ ଆଣିକି ଯେ ଦଲାଲ ମାନ ଅଛନ୍ତି, NGO ସଂସ୍ଥା ମାନ ଅଛନ୍ତି, ସେମାନେ ଆଣିକି ଟ୍ରକ୍ ଟ୍ରକ୍ ଆଣିକି ବିକୁଛନ୍ତି, ଆମର ଚାଷୀ କୌଣସି ଏହାର ଫାଇଦା ପାଉନାହାନ୍ତି। ଯେଉଁ ନବୀନ ବାବୁ ଡିମିଣ୍ଡ ଫିଡ଼ୁଛନ୍ତି, ଚାଷୀର ପ୍ରଶାସନ କଲୁ, ମିଲେଟ୍ ମିଶନ କଲୁ, ତାଙ୍କର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାରଙ୍କ ଜାଣତରେ ଏସବୁ ଜିନିଷ ଚାଲିଛି। ଏମିତି ଯଦି ସବୁଦିନ ଚାଲେ ତାହେଲେ ଜିଲ୍ଲା ସାରା ଚାଷୀ ଏକଜୁଟ ହେଇକିରି ପ୍ରଶାସନକୁ ବନ୍ଦ କରିବା ବାଧ୍ୟ ହେବୁ। ନବରଙ୍ଗପୁର ଚାଷୀଙ୍କ ଠାରୁ ମାଣ୍ଡିଆ ସଂଗ୍ରହ ପାଇଁ କୃଷକ ସହାୟକ ସଂସ୍ଥା ଗୋବିନ୍ଦାଳ RMCକୁ ଦାୟିତ୍ୱ ଦିଆଯାଇଛି। ଗୋଦାମ ନିକଟରେ ଲାଗିଥିବା ଏ ଟ୍ରକ୍ ଦେଖି ସନ୍ଦେହ କରିଥିଲେ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ। କର୍ଣ୍ଣାଟକରୁ ମାଣ୍ଡିଆ ଆସିଥିବା କହିଥିଲେ ଡ୍ରାଇଭର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣାସ୍ଥଳକୁ ଯାଇ କାଗଜପତ୍ର ଯାଞ୍ଚ କରିବା ପରେ ଟ୍ରକ୍ ସହ ମାଣ୍ଡିଆ ଜବତ କରିଥିଲେ। ଟ୍ରକ୍ରେ 590 ବସ୍ତା ତଥା 355 କ୍ୱିଣ୍ଟାଲର ମାଣ୍ଡିଆ ରହିଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷରୁ ଅଧିକ ଟଙ୍କା ହେବ। କର୍ଣ୍ଣାଟକର ମାଣ୍ଡିଆ ଆସିକରି RMC ଓ ଖାଦ୍ୟ ଯୋଗାଣ ବିଭାଗ ଜରିଆରେ କାଲି ଧରା ହେଇଛି, ଆଉ ସେଇଟା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କଡ଼ା ଦୃଷ୍ଟିରେ ନଜର ଦେବାର ଅଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଯେଉଁମାନେ କର୍ପଟଦାର ଅଛନ୍ତି, ସେ କର୍ପଟଦାର ସାଙ୍ଗରେ କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରର ବେପାରୀମାନଙ୍କ ସାଙ୍ଗରେ ସମ୍ପର୍କ ରହିକରି ଆସିକରି ନବରଙ୍ଗପୁର RMC ଗୋଦାମରେ ନେଟ୍ ମରା ହେଉଛି, ଆଉ ତାଙ୍କେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ମାଲେମାଲ ହେଉଛନ୍ତି। RMC ଆଡ଼େ ନବରଙ୍ଗପୁରରେ ଚଢ଼ାଉ କରୁଥିଲୁ, ଚଢ଼ାଉ ବେଳେ ଗୋଟେ କର୍ଣ୍ଣାଟକରୁ ଗୋଟେ ଗାଡ଼ି ମାଣ୍ଡିଆ ଲୋଡ଼ ହେଇକିରି 590 ବ୍ୟାଗ୍, ଯାହାକି 350 କ୍ୱିଣ୍ଟାଲ ପାଖାପାଖି ଥିଲା, ଜବତ ଛିଡ଼ା ହେଇଥିଲା। ତାକୁ ଆମର ଜିଲ୍ଲା ଯୋଗାଣ ବିଭାଗର ଏନ୍ଫୋର୍ସମେଣ୍ଟ ଟିମ୍ ସେଠି ପହଞ୍ଚିଲା ପରେ ତାକୁ ମାଣ୍ଡିଆ ଆସିଥିବାର କାଗଜପତ୍ର ତଦାରଖ କରିବା ପାଇଁ ମାଗିଥିଲେ, ସେ କୌଣସି କାଗଜପତ୍ର ଦର୍ଶାଯାଇ ନଥିଲା ଆମକୁ, ତେଣୁ ଆମେ ତାକୁ ସିଜ୍ କଲୁ। ଭିଲେଶ୍ୱର ପାଖାପାଖି 13 ଲକ୍ଷ ଟଙ୍କା ହେବ। ପଚାରିବା ପରେ ସେ ଡ୍ରାଇଭର ମୋତେ କହିଲେ ଆମେ କର୍ଣ୍ଣାଟକରୁ ଆସିଛୁ, ଏରାଉଣ୍ଡ 35 ମେଟ୍ରିକ୍ ଟନ୍ର ମାଣ୍ଡିଆ ତା ସେ ଟ୍ରକ୍ରେ ବୋଝେଇ ହେଇଛି। ତାପରେ ଗୋବିନ୍ଦାଳର ଜଣେ CRP ଥିଲେ ସେଠି, ତ ତାଙ୍କୁ ପଚାରିବା ପରେ କହିଲେ ହଁ ତାଙ୍କୁ ଡିରେକ୍ଟ ନିର୍ଦ୍ଦେଶ ମିଳିଛି, ତାଙ୍କର CO ଦେଇଛନ୍ତି, ସେ ମାଣ୍ଡିଆ ସେଠି ଅଲୋଡ଼ ହେବ ବୋଲି। ବର୍ତ୍ତମାନ ତର୍ଜମା କଲାପରେ ତାକୁ ଆମେ ହ୍ୟାଣ୍ଡଓଭର କରିଦେଇଛୁ ସିଭିଲ ସପ୍ଲାଇକୁ, ସାର୍ଙ୍କୁ ନିର୍ଦ୍ଦେଶ କ୍ରମେ। ତାପରେ ଏନକ୍ୱାରି କଲାପରେ ଜଣାପଡ଼ିଛି ତାର ଫ୍ୟାକ୍ଟର। ମିଲେଟ୍ ମିଶନ ନାଁରେ ଭୁଆଁ ବୁଲାଉଛନ୍ତି ବିଜେଡି ସରକାର। ମିଥ୍ୟା ତଥ୍ୟ ଦେଇ ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ର ଆୱାର୍ଡ ପାଇଛନ୍ତି ଓଡ଼ିଶା ସରକାର। ପ୍ରକୃତରେ ମିଲେଟ୍ ମିଶନ ସଫଳ ହୋଇଥିଲେ ବହୁଗୁଣିତ ହୋଇଥାନ୍ତା ଆଦିବାସୀ ଚାଷୀଙ୍କ ଆୟ। ନବରଙ୍ଗପୁରରୁ ଏ ଘଟଣା ପ୍ରମାଣିତ କରୁଛି ବିଜେଡି ସରକାରର ଅପାରଗତାରୁ ହିଁ ଗରିବ ରହିଛନ୍ତି ଓଡ଼ିଶାର ଚାଷୀ। ନବରଙ୍ଗପୁରରୁ ସୁମିତ ଖଣ୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ,
ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।